ଧାମନଗର ଗୋଟେ ଆମକୁ ଶିକ୍ଷା ଦେଇଛି ଏବଂ ପଦ୍ମପୁର ଆମକୁ ଉତ୍ସାହ ଦେଇଛି। ଦୁଇଟା ନିର୍ବାଚନ ଆମେ ତରଜମା କରିକି ସଠିକ ରଣନୀତି କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଯେମିତି ତାଙ୍କର ଷ୍ଟ୍ରାଟେଜି ବି ସେମିତି ଏବଂ ସେ ଠିକ୍ ରଣନୀତି ତିଆରି କରିକି 2024ରେ ପୁଣି ବିଜୁ ଜନତା ଦଳ ଶାସନ ଗଦିକୁ ଆସିବ ସାରା ଭାରତକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ ସବୁବେଳେ କହନ୍ତି ଓଡ଼ିଶାର 4.5 କୋଟି ମୋର ପରିବାର ବୋଲି, ସେ ବିରୋଧୀ ଦଳକୁ ଯେତେବେଳେ ଆକ୍ଷେପ କରନ୍ତି ଏଇଟା ପ୍ରଥମ ନିର୍ବାଚନ ଯେ ବ୍ୟକ୍ତିଗତ ସ୍ତରକୁ ଭାରତୀୟ ଜନତା ପାର୍ଟି ଓହ୍ଲାଇଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ କଟୁକ୍ତି କଲେ, ମାନେ ଆମ ପ୍ରାର୍ଥୀଙ୍କୁ ବି ବହୁତ ଅପମାନଜନକ ଶବ୍ଦ ମାନେ କହିଲେ କଲେ। ସେ ମୁଖ୍ୟମନ୍ତ୍ରୀ ମାନେ ଆମର ଯେଉଁମାନେ ଆମ ପାଇଁ ଲଢ଼ୁଛନ୍ତି ଅନେକ ସେଲ୍ଫି ନିଅନ୍ତି, ସେଠି ଲୋକଙ୍କର ଉତ୍ସାହ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିବାର ବୋଲେ ଭେଟିକିରି ସେଲ୍ଫି ନେଉଛନ୍ତି। ଦେଖନ୍ତୁ କିଛି ତ ରହିବ ପାର୍ଟି ଭିତରେ, କିନ୍ତୁ ସଠିକ ରଣନୀତି ହେଲେ ସେଟାକୁ ମାନେ ଇଏ କରାଯାଇପାରିବ। ଆଉ ବିଜୁ ଜନତା ଦଳ ପ୍ରାୟ 80% ସଠିକ ରଣନୀତି ରହୁଛି, ଆମ ମୁଁ ସ୍ୱୀକାର କରୁଛି ଆମର 10-20% ଫେଲ୍ ହେଉଛି, ନହେଲେ ବିଜୁ ଜନତା ଦଳ ଆଜ୍ଞା ମୁଁ ତ କହିବିନି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟ ଯେତିକି ଅଛି ଗୋଟିଏ ସିଟ୍କୁ ଛାଡ଼ିଦେଲେ 146 ସିଟ୍କୁ ଜିତିବ ସଠିକ ରଣନୀତି ଯଦି ଜନତା ଦଳର ନେତୃବୃନ୍ଦ ଆଉ ଭାରତୀୟ ଜନତା ପାର୍ଟି ଫରକ ଯେ ଭାରତୀୟ ଜନତା ପାର୍ଟି ଯାଇକି ପିକନିକ୍ ମନାଇବା ପାଇଁ ଯାଏ ଆଉ ବିଜୁ ଜନତା ଦଳର ମନ୍ତ୍ରୀମାନେ ବି ଆମର ଗ୍ରାଉଣ୍ଡ ଜିରୋରେ କର୍ମୀମାନେ ବି ରାତି 12 ବଜେ ପର୍ଯ୍ୟନ୍ତ ପରିଶ୍ରମ କରୁଛନ୍ତି ସେଠି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା